ମୁଁ ଶୁଣ ତ ବିକ୍ରି ଲକଡାଉନ୍ ପରଠାରୁ କେହି ବି ଆସୁନାହାନ୍ତି କୌଣସି କାମ ବିକ୍ରି ହେଉନି। କିନ୍ତୁ ସାଧାରଣତଃ କଥା ଜାନୁଆରୀ ମାସ କତିରୁ ଜୁନ୍ ମାସ ପର୍ଯ୍ୟନ୍ତ କାରିଗର ଦୁଇ ପଇସା ରୋଜଗାର କରନ୍ତି, ବହୁତ ମନ୍ଦିର ପ୍ରତିଷ୍ଠା ହୁଏ, ଦେବାଦେବୀ ପ୍ରତିଷ୍ଠା ହୁଏ, ସେଇଟା ଶୁଣ ବନ୍ଦ ହୋଇଯାଇଛି। ଗୋଟିଏ କେହି ଆସିବାର ନାହିଁ, ଗୋଟିଏ କାମ ବିକ୍ରି ହେବାରେ ସବୁ କାମ ହୋଇକି ପଡ଼ିବେ। ଯାହା ଯିଏ ସବୁ ଆଡ଼ଭାନ୍ସ ଦେଇଥିଲେ ସିଏ ବି ଆଉ ଆସୁନାହାନ୍ତି। କାରିଗରମାନେ ଦୁଃଖ କଷ୍ଟରେ ସେଗୁଡ଼ା ବଞ୍ଚିକି ଅଛନ୍ତି, ଆଉ କ'ଣ କରିବେ? ତାଙ୍କର ତ ଜମି ମେଡ଼ିସିନ୍ ବିଶ୍ୱସ୍ତ ନାହିଁ, ସିଏ ଏଇ ଆଜି ପଥର ବେଶ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ ପଥର କାରିଗର ଜିନିଷଗୁଡ଼ା ସବୁ ବିକ୍ରି ନ ହୋଇପାରିକି ପଡ଼ିକି ରହିଲା, ସେ ବହୁତ ଦୁଃଖ କଷ୍ଟରେ ସେଗୁଡ଼ା ଦିନେ ଖାଇଲେ ଓଡ଼ିଆ ଉପାସ ରହିକି ରହୁଛନ୍ତି, ଆଉ କ'ଣ କରିବେ? ଏବେ ହେଇଛି ଯେ କିନ୍ତୁ ଆମେ ବହୁତ ଅସୁବିଧାରେ ପଡ଼ିଛୁ। କୌଣସି ଜିନିଷ ବିକ୍ରି ନାହିଁ, ମୂର୍ତ୍ତି ବିକ୍ରି ନାହିଁ, କିଛି କର୍ମ ମିଳୁନି। ମନ୍ଦିର କାରିଗର ନା, ମୁଁ ମନ୍ଦିର କରେ, ଏଇ ମନ୍ଦିର ଗୋଟେ କେଉଁଠି ମିଳିପାରୁନି, କାମ ବି କେଉଁଠି କରିପାରୁନୁ, ଆମେ ସେମିତି ଘରେ ବସିଛୁ ଆଉ। କେମିତି ଚଳୁଛନ୍ତି, କ'ଣ କରିବା? ସେମିତି କରଜ ଦୁଇ ଆଣା କରି ଚଳୁଛୁ, କିଛି ଜମିବାଡ଼ି ନାହିଁ ଆମର, ଖାଲି ଯାହା ଏଇ ମୂର୍ତ୍ତି ବିକିକି ମନ୍ଦିର କାମ କଲେ ମୁଁ ଚଳୁଛି। ପିଲା ଆମର ପୋଷୁଥିଲି, ଏଇଠି ମୁଁ ମନ୍ଦିର କାମ କରିପାରୁନି କି ମୋ ପିଲାଙ୍କୁ ପୋଷିପାରୁନି। ଆମେ ଗ୍ରାମବାସୀ ତରଫରୁ ଆଉ ସରକାରଙ୍କ ପାଖରେ କ'ଣ ଦାବି ରଖିପାରିବୁ? ସରକାରଙ୍କ ପାଖରେ ଏତିକି ହିଁ ଆମ ଗ୍ରାମବାସୀ ତରଫରୁ ଅନୁରୋଧ, ଯଦି ସରକାର ତାଙ୍କର ଦୃଷ୍ଟି ନିକ୍ଷେପ କରନ୍ତେ ଆମ ଗାଁର ସମସ୍ତ କାରିଗରଙ୍କ ପ୍ରତି। ଆମ ଗାଁରେ ହାରାହାରି 400ରୁ ଉର୍ଦ୍ଧ୍ୱ କାରିଗର ଯିଏକି ବାହାରେ ରହିକି କାମ କରୁଥିଲେ ଏବଂ ଗାଁରେ ବି ରହିକି କିଛି ଲୋକ ତନ୍ମଧ୍ୟରୁ କାମ କରୁଥିଲେ, ଯିଏକି ସେମାନେ ମୂର୍ତ୍ତି କାମ କରିକି ହିଁ ନିଜର ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କର ଆଉ ମୂର୍ତ୍ତି କାମ ବ୍ୟତୀତ ଅନ୍ୟ କିଛି ରୋଜଗାର ପନ୍ଥା ନାହିଁ। ତେଣୁ ଯଦି ଏ ସମୟରେ ମହାମାରୀ ସମୟରେ ଯିଏକି ବାହାରେ ତ ଆଉ କୌଣସି ଲୋକ ରହିକି କାମ କରିବାଟା ସମ୍ଭବ ନୁହେଁ, ତେଣୁ ସେମାନେ ଯେହେତୁ ଘରେ ରହୁଛନ୍ତି, ଯଦି ଓଡ଼ିଶା ସରକାର ଏଥିପ୍ରତି ଟିକିଏ ଦୃଷ୍ଟି ଦିଅନ୍ତେ ଏବଂ ଏମାନଙ୍କ ପ୍ରତି କିଛି ବିକଳ୍ପ ଉପାୟ କରନ୍ତେ ଆଉ ଚଳିବାର, ତେବେ ଆମ ଗ୍ରାମବାସୀ ତରଫରୁ ବହୁତ କିଛି ଉପକୃତ ହୁଅନ୍ତୁ।